ଆସୁଅଛି 2020ର ନୂଆ ବର୍ଷ, ତ ତିନୋଟି ରାଶିମାନଙ୍କ ପାଇଁ ଆସୁଅଛି ଖୁସିର ସମୟ। ଏମାନଙ୍କର ଜୀବନରେ ଏପରି କିଛି ପରିବର୍ତ୍ତନ ଆସିବ ଯାହାକି ଆଗରୁ ଆପଣ କେବେ ବି ଚିନ୍ତା କରିନଥିବେ। ଦେଖନ୍ତୁ, ଗ୍ରହମାନଙ୍କର ଚଳନ ବେଳେବେଳେ ଏପରି ହୋଇଥାଏ କି ଆମେ ଯାହା ବି ଯେତେ ବି ଚେଷ୍ଟା ବା ପ୍ରୟାସ କରି ମଧ୍ୟ ସଫଳ ହୋଇପାରିନଥାନ୍ତି। କିନ୍ତୁ ବେଳେବେଳେ ଏପରି ସମୟ ଆସିଯାଏ କିଛି ନ ଚାହିଁ ମଧ୍ୟ ଖୁବ୍ କମ୍ ପରିଶ୍ରମରେ ସବୁକିଛି ଆଶାଠାରୁ ଅଧିକ ମିଳିଯାଇଥାଏ। ତ ସମସ୍ତ ଗ୍ରହମାନଙ୍କର ସପୋର୍ଟ ଏହି ତିନୋଟି ରାଶିମାନଙ୍କର ଜୀବନରେ ଖୁସିର ବର୍ଷା କରିବାକୁ ଯାଉଛି, କେବଳ ଖୁସି ହିଁ ଖୁସି ଆଣିବାକୁ ଯାଉଛି। ତ ଜାଣିନିଅନ୍ତୁ, ବର୍ଷ 2020ର ଆରମ୍ଭ ହେବା ମାତ୍ରେ ହିଁ ଏହି ତିନୋଟି ରାଶିର ଭାଗ୍ୟ ସୁନାଠାରୁ ବି ଅଧିକ ଚମକି ଉଠିବ, ଭାଗ୍ୟର ତାଲା ଖୋଲିଯିବ ଏବଂ ଏପରି କିଛି ମିଳିଯିବ ଯାହା ଆପଣ କେବେ ବି ଆଶା କରିନଥିବେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟବସ୍ତୁ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଜ୍ୟୋତିଷମାନଙ୍କରେ ରାଶିମାନଙ୍କୁ ବହୁତ ହିଁ ଅଧିକ ମହତ୍ତ୍ୱ ଦିଆଯାଇଅଛି। ସଂସାରରେ ଜନ୍ମ ନେଉଥିବା ପ୍ରତ୍ୟେକ ମନୁଷ୍ୟମାନଙ୍କର ସହିତ 12ଗୋଟି ରାଶି ଯୋଡ଼ି ହୋଇ ରହିଥାଏ ଏବଂ ଏହି ରାଶିମାନେ ବ୍ୟବହାର, ଭବିଷ୍ୟତ ଏବଂ ପର୍ସନାଲିଟି ଦର୍ଶାଇଥାନ୍ତି। ଅଲଗା ଅଲଗା ରାଶିଗୁଡ଼ିକ ହେବା କାରଣରୁ ପ୍ରତ୍ୟେକ ମନୁଷ୍ୟମାନଙ୍କର ବ୍ୟବହାର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ପ୍ରତ୍ୟେକ ରାଶିମାନେ କିଛି ନା କିଛି ଗ୍ରହମାନଙ୍କର ଅନ୍ତର୍ଗତରେ ଆସିଥାନ୍ତି, ଏଥିପାଇଁ ଗ୍ରହମାନଙ୍କର ସ୍ଥିତି ରାଶିମାନଙ୍କ ମାଧ୍ୟମରେ ମନୁଷ୍ୟମାନଙ୍କର ଜୀବନକୁ ପ୍ରଭାବିତ କରିଥାଏ। ଗ୍ରହଗୁଡ଼ିକର ଶୁଭ ହେବା ଶୁଭଫଳ ଦେଇଥାଏ, କିନ୍ତୁ ଗ୍ରହମାନଙ୍କର ଅଶୁଭ ଫଳ ଜୀବନରେ ନାନା ପ୍ରକାରର କଠିନତା ଆଣିଥାଏ। ଜ୍ୟୋତିଷ ଶାସ୍ତ୍ରରେ ସବୁଦିନର ଗ୍ରହମାନଙ୍କର ଚାଲିଚଳନ ଦେଖିକରି ଦିନକୁ ଖାସ ବୋଲି କୁହାଯାଇଛି, ଯାହାକି କିଛି ରାଶିମାନଙ୍କର ଖୁବ୍ ଭଲ ଯୋଗ ରହୁଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କରେ ଏପରି କିଛି ପରିବର୍ତ୍ତନ ହେଉଅଛି ଯେଉଁ କାରଣରୁ କି ତିନୋଟି ରାଶିମାନଙ୍କ ପାଇଁ ଯେଉଁମାନେ ରାଜାଙ୍କ ପରି ଜୀବନ ବିତାଇବେ। ତେବେ ଆସନ୍ତୁ ଏବେ ସେହି ତିନୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା। ପ୍ରଥମେ ରହିଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ରାଜଯୋଗର ସମୟ ଆସୁଅଛି। ଲମ୍ବା ସମୟ ଧରି ଯେଉଁ ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ ଏବେ ତାହା ଦୂର ହେବ, ସବୁ ସମସ୍ୟାମାନଙ୍କର ମୁକ୍ତି ମିଳିବ, ଆପଣଙ୍କୁ ନୂଆ ଅବସର ପ୍ରାପ୍ତ ହେବ ଏବଂ ଉନ୍ନତି ମିଳିବ। ଏହି ଯୋଗ ବନିବା ପରେ ଆପଣ ନୂଆ ନୂଆ ଲୋକଙ୍କ ସହିତ ସାକ୍ଷାତ କରିବେ, ଯାହାକି ସଠିକ୍ ଦିଗ ଦେଖାଇବ। ବ୍ୟାପାରୀମାନଙ୍କ ପାଇଁ ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ, ଧନର ବର୍ଷା ହେବାର ଯୋଗ ବନୁଅଛି। ଦ୍ୱିତୀୟରେ ରହିଛି ସିଂହ ରାଶି। ଏହି ରାଜଯୋଗ ସିଂହରାଶି ବ୍ୟକ୍ତିଙ୍କ ପାଇଁ ଖୁବ୍ ଭଲ ରହିବାର ଅଛି। ଆପଣମାନଙ୍କର ଭାଗ୍ୟର ଦ୍ୱାର ଖୋଲିଯିବ, ଆପଣଙ୍କର ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ଆପଣଙ୍କର କିଛି ନୂଆ ଯୋଜନା ହେବାର ଅଛି, ତାହା ଉପରେ କାମ କରିବା ଆରମ୍ଭ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ବର୍ଷିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଭଲ ଲାଭ ମିଳିବ। ଯଦି ଆପଣ ଲମ୍ବା ସମୟରୁ ପ୍ରମୋସନ୍ ପାଇଁ ଅପେକ୍ଷା କରିଛନ୍ତି, ତ ଏବେ ଆପଣଙ୍କୁ ଏହାର ଫଳ ପ୍ରାପ୍ତ ହେବ। ସମାଜରେ ଆପଣଙ୍କର ମାନସମ୍ମାନ ବଢ଼ିବ, ସମସ୍ତେ ଆପଣଙ୍କର ରାୟ ମାଗିବେ ଏବଂ କିଛି ଖୁସି ଖବର ମିଳିବ। ତୃତୀୟରେ ରହିଛି ତୁଳା ରାଶି। ଏହି ରାଶିର ଲୋକଙ୍କ ପାଇଁ ବଡ଼ ଧନଲାଭର ଯୋଗ ବନୁଅଛି। ବ୍ୟାପାରୀମାନଙ୍କ ପାଇଁ ବ୍ୟାପାର କ୍ଷେତ୍ରରେ ଧନଲାଭ ହେବାର ସମ୍ଭାବନା ରହୁଅଛି। ଆପଣ ବହୁଦିନରୁ ଅପେକ୍ଷା କରିଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଏହି ଯୋଗ ପରେ ଆପଣଙ୍କର ପଇସାରେ କିଛି ବି ଅସୁବିଧା ରହିବ ନାହିଁ, ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ, ଯେଉଁ କାରଣରୁ ଆପଣ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ
लाइक करंतु। धन्यवाद।